ଦେଖନ୍ତୁ, ଚୌଦ୍ୱାର କଟକ ପରିବାରର ଭଲ ପାଇବା ସଦାସର୍ବଦା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରାକୁ ସମସ୍ତେ ପ୍ରଶଂସା କରନ୍ତି ଏବଂ ଯେଉଁଭଳି ଭାବରେ ସର୍ବାଙ୍ଗୀନ ଉନ୍ନତି ହେଇଛି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର, ସମ୍ପୂର୍ଣ୍ଣ ଶ୍ରେୟ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ନିଷ୍ଠାପର ଉଦ୍ୟମ, କଠିନ ପରିଶ୍ରମ ଯୋଗୁଁ ଆଜି ଆମ ନିର୍ବାଚନ ମଣ୍ଡଳୀ ଉନ୍ନତିର ଶିଖର ଛୁଇଁଛି। ଆଜି ଆମେ 41 ନମ୍ବର ୱାର୍ଡର ପଦଯାତ୍ରାରେ ଅଛୁ। ଆପଣମାନେ ନିଜେ ଅନୁଭବ କରିପାରୁଥିବେ କୋଉଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ମୋର ପରିବାରର ସମସ୍ତ ଗୁରୁଜନ ମାନେ, ମୋର ମା ମାନେ, ଭାଇ ଭଉଣୀ, ଦାଦା ଖୁଡ଼ି ସମସ୍ତେ ଆଜି ଏତେ ପ୍ରଚଣ୍ଡ ଖରାରେ ମଧ୍ୟ ସମସ୍ତେ ଘରୁ ବାହାରି ଆସିଛନ୍ତି, ଆଶୀର୍ବାଦ ଅଜାଡ଼ି ଦଉଛନ୍ତି। ଆମ ସହିତ ମଧ୍ୟ ଆମର ୱାର୍ଡ ସଭାପତି ଅଛନ୍ତି, ଆମର ମୂର୍ତ୍ତି ଦାଦା ଅଛନ୍ତି ୱାର୍ଡ ସଭାପତି, ଆମ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ମୋର ବଡ଼ ଭାଇ ସ୍ମୃତି ଭାଇ ଅଛନ୍ତି, ତଥା ଆମର ସମସ୍ତ ମୋର ଯେତେ ନେତୃତ୍ୱ ସମସ୍ତେ ଆଜି ଆମେ ଏକାଠି ହେଇଛେ। ମୁଁ ଗୋଟିଏ କଥା ସ୍ପଷ୍ଟ କରିବା ପାଇଁ ଚାହୁଁଛି, ଯଦି ଆମ ଅଞ୍ଚଳରେ ଆମ ରାଜ୍ୟରେ ଉନ୍ନତି ହଉଛି, ପ୍ରଗତି ହଉଛି, ସେ ଉନ୍ନତି ଏବଂ ପ୍ରଗତି ବିକାଶ ଯୋଉ ଧାରାରେ ଯାଉଛି, ସମସ୍ତେ ଦଳ ମତ ନିର୍ବିଶେଷରେ ଉନ୍ନତି ପ୍ରଗତି ବିକାଶକୁ କେବେ କେହି ବିରୋଧ କରିବା ଉଚିତ ନୁହଁ। ଆମ ରାଜ୍ୟ ଓଡ଼ିଶା ଆଜି ଭାରତ ବର୍ଷରେ ସୀମିତ ହେଇକି ନାହିଁ, ବିଶ୍ୱ ଦରବାରରେ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। 4.5 କୋଟି ଜନସାଧାରଣଙ୍କର ଆଶୀର୍ବାଦ ରହିଛି ଏବଂ ଭାରତ ବର୍ଷରେ ଗୋଟେ ଇତିହାସ ରଚନା କରିବା ପାଇଁ ଯାଉଛି ଆମ ରାଜ୍ୟ ଓଡ଼ିଶା। ଧନ୍ୟବାଦ।